देखले तो अपा मुझे वो कहीं तली ना नहीं जे जया खूब शीघ्र तमो जीवन रु सब दिन पे दूर को चली जीव बोली हां माधवी हां मु मो कथा रखली अपा देखो मु तुमको जहां कही थी पूरा काम रे करके देखे देली सेथि पई तो सेथि पई आज मु तो ऊपर सबठू बेसी खुशी सेथि पई अहम राधा जिते जहां कहले भी सेमान को कथा को मु जम्मा भी कान देनी जानिचु माधवी मु तो केबे भी भाबी नथिली जे जया मो जीवन रु सब दिन पई दूरै जीव बोली मु तो भाबी थिली अहम सहित जयार बाहा घर करी एमिति कौ माछ मु गिली छी ना ताकु ढोकी पारु छी ना ताकु पार्टी रु बाहर करी पारु छी सारा जीवन सही मो तंटी रे कंटा हेई लाखिबो बोली मो मने मने भाबी देथिली किंतु तू आज असंभव को संभव करी देखै देलु माधवी सतरे मो आज तो ऊपर बहुत खुशी बहुत ए काम जे भी करू ना काहे की जे भी जया को किडनैप करी नै थाउ ना काहे की सी मो घरु गला मो जीवन रु सब दिन पाई गला आ सेइटा होची मो पाई सबठो बड़ खुशी आज किंतु मु बहुत बड़ा दुखी अपा काहे कि ना आज मो पृथ्वी हाथ रे सुजोग थिला से चाहि थिले से जया आ अहम दी जण जक को जीवन रु मारी दे परथांता राजाटा तो माई नुए कि गाई नुए ताकु जेते बेले चाहे भी मु निजे मार दे परबी खाली अहम आ जया ए दी जण जक को रास्ता रु सफा कर देले आ तमे मो हाथ रु बळे जीवनी अपा तापरे मु मो स्वामी को हत्यार प्रतिशोध नेबि तम पाखरु हेलो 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 जहाँ कह पके भाई बस को बुद्धि को मानवा को ही पड़ एमती जगार गोटे नुआ आटा बनई जे सड़ा काउ कोई भी टेल पाइबे से जगार भाई कथार ना दीपतल अंधार ठीक सेमती गाँ क्लब घर पछपटे भाई आड्डा आईठी अच्छी जया किंतु अहम प्रधान बुली बुली चारिड़े के खोजुच खोजु आराम चादा मो जया को नहीं तू से लुचे रखीचु अथच मु रास्ता घाट वण जंगल सब आड़े खोज सारे चिंता करनी जया तुम खबर मत मिल जाए अभी से पृथ्वी को मो हाथ रो कहीं भी बचे पारे ना कहीं भी नुह पृथ्वी चाहो ए खबरटा अहम को पाखरे पहुंची गला माँ कालीजाई आशीर्वाद कर अहम जमिति से पृथ्वी कबल रु जया को भलरे भलरे मुकुले आणतु मदर इंडिया खबर कौन तमोर से जेमा मणि तमो ऊपर खुशी है प्रशंसा रे पुत्ती पकोथिवे ना एते खुशी होना पृथ्वी जत्ते शीघ्र पारुचू से जया को नहीं सेठू पळे जा काहे की हठात तमे इमिति काहे कहउछ
ଆରେ କହିଲି ନା, ତା କାରଣ ହେଉଛି ଅହମକୁ ତୋ ନୂଆ ଆଡ୍ଡା ବାବଦରେ ପୁରା ଖବର ମିଳିଗଲାଣି। ନାଇଁ ମାତାଶ୍ରୀ, ଅସମ୍ଭବ ଅସମ୍ଭବ। ଏଇଟା ଅହମ ମୋ ନୂଆ ଆଡ୍ଡା ବିଷୟରେ କେବେ ବି କିଛି ଜାଣିନଥିବ। ମୁଁ ତ କହୁଛି ଯେ ଅହମ କ'ଣ ସ୍ୱୟଂ ଭଗବାନ ବି ଜାଣିନଥିବେ ଏଠି ମୋ ଆଡ୍ଡା ଚାଲିଛି ବୋଲି। କାହିଁକି ନା ଏଇଟା ବାହାର ପଟୁ କାଜୁ ଫ୍ୟାକ୍ଟ୍ରି ଆଉ ମୋ ଭିତରେ ଆଡ୍ଡା ଚାଲିଛି ଏଠି। ଆମ ପାଖରେ ସମୟ ଏବେ ବହୁତ କମ୍ ଅଛି। ଏବେ ରାଧା ଅହମ ସାଙ୍ଗରେ କଥା ହେବାର ମୁଁ ଶୁଣିଲି, ସେଇଥିପାଇଁ ମୁଁ କହୁଛି ଅହମ ତୋ ପାଖରେ ପହଞ୍ଚିବା ପୂର୍ବରୁ ତୁ ଜୟକୁ ନେଇ ସେଠୁ ପଳେଇ ଯା। ମୁଁ ତ କହୁଛି ଆଉ ସେଠି ଅପେକ୍ଷା ନ କରିକି ଜୟକୁ ସେଠି ମର୍ଡର କରିଦେ ଆଉ ତୁ ସେଠୁ ଚାଲିଯା। ଆଉ ଅହମ ସେଠି ଯାଇକି ଜୟର ସବୁକୁ ଧରି ଘରକୁ ଫେରୁ। ମୁଁ ତ କେବେଠୁ ଜୟାକୁ ଶେଷ କରିସାରନ୍ତିଣି ମଦର ଇଣ୍ଡିଆ। ଖାଲି ତ୍ରାହିମା ଅଙ୍କଲଙ୍କ ରିକ୍ୱେଷ୍ଟ ଯୋଗୁଁ ତାକୁ ଏ ପର୍ଯ୍ୟନ୍ତ ମୁଁ ବଞ୍ଚେଇକି ରଖିଛି। ତ ଛାଡ଼, ଯାହା ବି ହଉନା କାହିଁକି ଏହି ମୁହୂର୍ତ୍ତରେ ତୁ ଫୋନ୍ର ଆଉ ସେଠୁ ଚୁପଚାପ ବାହାରିକି ଚାଲିଯା। ଆଉ ଜୟଙ୍କୁ ସାହାଯ୍ୟ କର, ମା ସାହାଯ୍ୟ କର। ଯଦି ଏ ଦୁନିଆରେ ଜୟା ନାହାନ୍ତି ତାହେଲେ ଅହମର କୌଣସି ଆବଶ୍ୟକତା ନାହିଁ, ମା କିଛି ବି ଆବଶ୍ୟକତା ନାହିଁ। ଆଜି ତୋ ପାଖରୁ ଉତ୍ତର ନ ପାଇ ମୁଁ ଏଠୁ କେବେ ବି ଫେରିବିନି, ମା କେବେ ବି ଫେରିବିନି। ମା ମୋ ଜୟାକୁ ଫେରିଥେ, ମା ଓ ଜୟାକୁ ଫେରେଇତେ। ମା ପୃଥିବୀ ମୋ ଜୟାକୁ ନେଇ କୋଉଠି ରଖିଛି? ମା ତେ ମା ମୋ ପ୍ରଶ୍ନର ଉତ୍ତର ଦେ। କହ ମା, ମୁଁ ମୋ ଜୟାଙ୍କୁ ଫେରିବାକୁ ଚାହେଁ, ତାଙ୍କୁ ନେଇ ବଞ୍ଚିବାକୁ ଚାହେଁ। ମା ତାଙ୍କୁ ନେଇ ବଞ୍ଚିବାକୁ ଚାହେଁ। ଏ ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋ ମନର କଥା କହିନି, ମା ମୁଁ ଜୟାଙ୍କ ବିନା ବଞ୍ଚିପାରିବିନି, ମା ବଞ୍ଚିପାରିବିନି। ତାଙ୍କୁ ମୋଠୁ ଦୂରେଇ ଦେନି, ମା ଦୂରେଇ ଦେନି, ମୋଠୁ ଦୂରେଇ ଦେନି, ଫେରେଇ ଦେ ମୋ ଜୟାଙ୍କୁ ମୋ ପାଖକୁ ଫେରେଇ ଦେ। ଫୁଲ ମାଙ୍କ ମସ୍ତକରୁ କାହିଁ ପଡ଼ିଲା? ମା କାଳିଜାଇ ତମ ଡାକ ଶୁଣିଛନ୍ତି ବାବା। ଆପଣ ଅଦୃଷ୍ଟର ଇଙ୍ଗିତ ଇଏ, ଶୁଭ ଆଗମନର ଆରମ୍ଭ ଇଏ। ବାବା ଆପଣ ମା କାଳିଜାଇ ତମ ଡାକ ଶୁଣିଛନ୍ତି ବାବା। ଅଭୀଷ୍ଟ ତମର ନିଶ୍ଚୟ ପୂରଣ ହେବ, ହି ଫୁଲ ହେଉଛି ସଙ୍କେତ। ଯାଅ ଆଗେଇ ଯାଅ, ଉଦ୍ଧାର କର ମୋ ଝିଅକୁ। ହେ ଫୁଲ ତୁମକୁ ଠିକ୍ ରାସ୍ତା ଦେଖିବ।
जाओ। ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଦୈବୀ ଶକ୍ତିର କଳନା ବି କରାଯାଇପାରେ ନା। ଯୁଗେ ଯୁଗେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଅବତାରୀ ଅବତାର ଗ୍ରହଣ କରିଥାଏ, ସନ୍ଥମାନଙ୍କୁ ପାଳନ କରିବା ପାଇଁ। ଠିକ୍ ସେମିତି ତୁ ବି ଅଂଶ ହେଇ ଜନ୍ମ ହେଇଛୁ ମା, ପାପୀମାନଙ୍କୁ ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ, ସନ୍ଥମାନଙ୍କୁ ଉଚିତ ରାସ୍ତା ଦେଖିବା ପାଇଁ। ଇଏ ତ ତୋର ଲୀଳା ମା, ଏହି ତ ଲୀଳା ମା। ଜାଣିଛୁ ଜୟା, ଏ ଗାତ କ'ଣ ପାଇଁ ଖୋଳା ହେଇଛି? ମଲା ପରେ ମଣିଷର ଅସ୍ଥିକୁ ସମାଧି ଦିଆଯାଏ, କିନ୍ତୁ ତତେ ମୁଁ ଆଜି ଜିଅନ୍ତା ସମାଧି ଦେବି, ଜିଅନ୍ତା। ଠିକ ଅଛି, ମୁଁ ତତେ ଆଉ ଗୋଟେ ସୁଯୋଗ ଦଉଛି, ନହେଲେ ମରିବା ପୂର୍ବରୁ ତୋର ଅଫସୋସ ରହିଯିବ ନା। କହ କ'ଣ ତୋର ଶେଷ ଇଚ୍ଛା କହ। ମୁଁ ଏବେ ବି କହୁଛି, ମୃତ୍ୟୁକୁ ସାମ୍ନାରେ ଦେଖିସାରିଲା ପରେ ତୁ ଯଦି କହିବୁ ସେ ଅହମକୁ ଛାଡ଼ି ମୋ ପାଖରେ ରହିବୁ ବୋଲି ବିଶ୍ୱାସ କର ଜୟା, ମୁଁ ତତେ ଏଠୁ ନେଇ ମୋ ରାଣୀ କରି ରଖିବି। ରାଣୀ ନୁହଁ, ମୋ ପାଟ ରାଣୀ କରି ରଖିବି ତତେ। କହ କହ ତୋ ଶେଷ ଇଚ୍ଛା କ'ଣ କହ। ହଁ ହଁ କହ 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 ତୋ ଶେଷ ଇଚ୍ଛା କ'ଣ କହ। ମୋର ଶେଷ ଇଚ୍ଛା ହଉଛି ତୋର ମୃତ୍ୟୁ ବୃତ୍ତି। ମୁଁ ମୋ ନିଜ ଆଖି ଆଗରେ ଦେଖିବାକୁ ଚାହେଁ ଯେ ତୁ ମରୁଛୁ ବୋଲି। ଜୟା କାହାନ୍ତି? ଜୟା ଜୟା କାହାନ୍ତି? ଆରେ ଜୟା କୋଉଠି ଅଛନ୍ତି ମୁଁ କେମିତି କହିବି? ଅହମ୍, ଜୟାର ସ୍ୱାମୀ ତୁ ନା ମୁଁ? ଜୟା କୁଆଡ଼େ ଗଲା, ତୁ କ'ଣ ମୋତେ ପଚାରୁଛୁ? ହଁ, ଓ କାଲି ରାତିରେ ବୋଧହୁଏ ତମ ଭିତରେ ଝଗଡ଼ା ହେଇଛି, ସେଇଥିପାଇଁ ରାଗରେ କୁଆଡ଼େ ତାହେଲେ ସେ ଚାଲିଯାଇଛି। ତୁ ଆଜି ଆସି ଏଇଠି ଖୋଜୁଛୁ ନା? ତୁ ଦେଖିଛୁ କିରେ? ନା ଭାଇ। ଆଉ ତୁ? ନା ଭାଇ, ମୁଁ ବି ଦେଖିନି। ଆଉ ତୁ ଦେଖିଛୁ? ନା ଭାଇ, ମୁଁ ବି ଦେଖିନି।
କଣ କରିବେ? ନା ଭାଇ, ମୁଁ ତ କିଛି ବି ଦେଖିନି। ଆଉ ଏମାନେ ଦେଖିନାହାନ୍ତି ମାନେ ତୁ ବି ଦେଖିନଥିବୁ। ନା ଭାଇ, ମୁଁ କିଛି ଦେଖିନି। ଆଉ ମୁଁ ବି ଦେଖିନି। ମୁଁ ତତେ ଭଲରେ ଭଲରେ ପଚାରୁଛେ, କହ ମୋ ଜୟାଙ୍କୁ ତୁ କୋଉଠି ରଖିଛୁ? ନହେଲେ ନହେଲେ କ'ଣ କରିବୁ ତୁ? କ'ଣ କରିବୁ ତୁ ମୋର? ତୁ ଯାହା କରିବା କଥା କର, କିନ୍ତୁ ଜୟା ତତେ କେବେ ବି ମିଳିବନି। କାହିଁକି ନା ସେ ଉପରକୁ ଚାଲିଗଲାଣି। ତୁ ଟିକେ ଲେଟ୍ କରିଦେଲୁ ଆହମ, ବିଚାରି ତତେ ବହୁତ ଖୋଜିଲା, ବହୁତ ଝୁରି ହେଲା, କିନ୍ତୁ ତୁ ଆସିଲୁନି। ସିଧା ସଳଖ ମୁଁ ଅପେକ୍ଷା ନକରି ଉପରକୁ ପଠାଇଦେଲି। ଦେଖ ପୃଥି, ତୋ ଝଗଡ଼ା ମୋ ସହିତ, ଜୟାଙ୍କୁ ଯୋଉଠି ରଖିଛୁ ତାଙ୍କୁ ଛାଡ଼ିଦେ। ତୁ ମୋତେ ମାରିବାର ଅଛି ମାର, ଯାହା କର, ମୁଁ କିଛି ବି କହିବିନି। ହେଲେ ଜୟାଙ୍କୁ ଛାଡ଼ିଦେ, ଛାଡ଼ିଦେ ତୁ। ବାଃ, କେତେ ପ୍ରେମ ତୋର ଜୟା ପ୍ରତି, କେତେ ଭଲ ପାଇବା। ତୁ ଜୟା ପାଇଁ ମରିବା ପାଇଁ ବି ରେଡ଼ି ହେଇଯାଉଛୁ। ସତରେ ମୁଁ ଜାଣିନଥିଲି ତୁ ଜୟାକୁ ଏତେ ଭଲ ପାଉଛୁ। ଆରେ, ଆମେ ଜୟାକୁ ଉପରୁ ପଠେଇ ଦେଇ ବହୁତ ଗୋଟେ ଭୁଲ କରିଦେଲେ ରେ। ନାଇଁ, ଦେଖ ଦେଖ ଦେଖ, ବିଚାରଟା କେମିତି ଛଟପଟ ହଉଛି, ଟିକେ ଦେଖ ଦେଖ ଟିକେ। ସାର୍, ଜୟା ତ ଆଉ ନାହିଁ, ତାକୁ ଝୁରି ଝୁରି କିଛି ବି ଲାଭ ନାହିଁ। ସେଇଥିପାଇଁ ତୋତେ କହୁଛି, ସଂସାର ଛାଡ଼ିଦେଇ ସନ୍ନ୍ୟାସୀ ହେଇଯା, ସନ୍ନ୍ୟାସୀ।
जया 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 उठ जया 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 उठ जया जया आखि खोल जया जया आखि खोल जया चाय उठा उठा वो आश्चर्य अहम निश्चय खोजी पाइब किंतु तमें आसबार डेरी करदेल या भितर जदि मोर किछि हेई जाय थांदे तबे ଭାବିଛୁ ତୁ ପୃଥିକୁ ଆଁ ଇଏ ପୃଥି ହେଉଛି ଗୋଟେ ବ୍ରାଣ୍ଡ ବ୍ରାଣ୍ଡ ଇଏ ଖଣ୍ଡ ମଣ୍ଡଳରେ କେଉଁ ପୁଅ ନାହିଁ ଏ ପୃଥି ଦେହରେ ହାତ ଦେବ ତାପରେ ବି ତୁ ଯଦି ମୋତେ ଥାନାକୁ ଟାଣି ଟାଣି ନେଉ ତାହେଲେ ବେଶୀ ସମୟ ମୋତେ ତୁ ରଖିପାରିବୁନି କାହିଁକି ନା ମୋ ବିରୁଦ୍ଧରେ ତୋ ପାଖରେ କ'ଣ ପ୍ରମାଣ ଅଛି କ'ଣ ଅଛି ତୋ ପ୍ରମାଣ ଏମିତି ଏମିତି ଚୁଟକି ମାରି ମୁଁ ଖସି ଆସିବି ସେଠୁ ମୋ ହାତରେ ହାତକଡ଼ା ପକେଇକି ଦେଖ ତୋ ଆଇନ ମୋର କିଛି ବି କରିପାରିବନି କିଛି ବି ନୁହଁ ଆଇନ ଅନ୍ଧ ଅହମ୍ ପ୍ରଧାନ ଖାଲି ଅନ୍ଧ ନୁହଁ ମୁକ ବଧିର ବି ସେ ଆଇନକୁ ତୁ ଭଲ ଭାବରେ ଜାଣିନୁ ପୃଥେ ସେଇଥିପାଇଁ ତୋ ବାପା ଆଜି ଫାଶୀ ପାଇଲା ବହୁତ ଥର ତୁ ମୋ ହାତରୁ ଖସି ଯାଇଛୁ କିନ୍ତୁ ଆଜି ତୁ ଖସି ପାରିବୁନି ଆବେ ତୋରି ଭାଷାରେ ଏ ଅହମ୍ ପ୍ରଧାନ ଆଜି ରେଡି ହେଇକି ଆସିଛି ତୋତେ ପୁରା ନେଇକି ଯିବ ଚାଲ ଚାଲ ନିଅନ୍ତୁ ସାର୍ ଏ ସହରର ସବୁଠୁ ବଡ଼ ହାର୍ଡକୋର୍ କ୍ରିମିନାଲ ଆପଣ କହୁଥିଲେ କି
বিনা প্রমাণে আকু আরেস্ট করিবেন বলে ইয়া বিরুদ্ধে সবু প্রমাণ মু নাবাল হেডকোয়ার্টার রে সাবমিট করে দেইছি সেমানা কলাধন্দা বিষয়ে সবু কিছু আপনাদের পঠাই দেবে খালি এতিক নুয়ে থরে নুয়ে দ্বিথর নুয়ে বারম্বার ইয়ে জয়াঙ্কু কিডন্যাপ করছে আটেম্প টু মর্ডার কেস রে আকু আপনি চার্জেস লগাওতো ইন্সপেক্টর মু জনে না ভালো পেশার প্লিজ আরেস্ট করুন আকু লক আপ কল চল